ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ରଜାମୁଣ୍ଡା, ବ୍ଲକ ଖଡ଼ିଆ, ଜିଲ୍ଲା ନୂଆପଡ଼ାରେ ଗତ 15 ତାରିଖ ଠାରୁ ନିପୁଣ ସପ୍ତାହ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ ଗପ ଓ ଖେଳ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମୌଳିକ ସଂଖ୍ୟା ଜ୍ଞାନ ଓ ଭାଷା ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ବିଭିନ୍ନ ଆକ୍ଟିଭିଟି ଗୁଡ଼ାକ କରାଯାଇଅଛି। ଭାଷା ଜ୍ଞାନର ଦକ୍ଷତା ଅଭିବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ଆମ ଏଫ୍ ଏଲ୍ ଏନ୍ ଶିକ୍ଷକ କରୁଛନ୍ତି। ସେଥିରେ ଅନ୍ୟାନ୍ୟ ଷ୍ଟାଫ୍ ମଧ୍ୟ ଆମେ ସହଯୋଗ କରୁଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଖେଳ ମାଧ୍ୟମରେ ଗଣିତ ଶିକ୍ଷା, ଭାଷା ଶିକ୍ଷା ଗପ ମାଧ୍ୟମରେ ଦିଆଯାଉଛି। ନାମ ହେଉଛି ଅନିଲ କୁମାର ଦାସ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ଖରିଆର। ଆଜି ନିପୁଣ ସପ୍ତାହ ଏବଂ ମେଗା ପ୍ଲାଣ୍ଟେସନ୍, ଯେଉଁଟାକି "ଏକ ପେଡ଼ ମା କେ ନାମ" ଆଧାରରେ କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଖରିଆର ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ରଜାମୁଣ୍ଡାକୁ ଆସିଥିଲି। ଏହି ଅବସରରେ ମୁଁ ପ୍ରଥମେ ଘଣ୍ଟା, ଘଣ୍ଟା, କଣ୍ଟା। ଏଫ୍ ଏଲ୍ ଏନ୍ କ୍ଲାସକୁ ଯାଇଥିଲି। ମଣ୍ଟୁ। ଆଜି ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ମୁଁ ସେମାନଙ୍କ ସହିତ ଅଂଶଗ୍ରହଣ କରିଥିଲି। ପିଣ୍ଟୁ। ତା ସଙ୍ଗେ ସଙ୍ଗେ ଚମ୍ପା। ଏଫ୍ ଏଲ୍ ଏନ୍ ବାବଦରେ ବୋଲେ ଚମ୍ପା। ଭାଷା ଏବଂ ସଂଖ୍ୟା ଜ୍ଞାନ ଉପରେ ସେମାନଙ୍କୁ ବିଶେଷ ଭାବରେ ପଚାରି ବୁଝିଥିଲି। ବିଦ୍ୟାଳୟର ଏଫ୍ ଏଲ୍ ଏନ୍ କ୍ଲାସରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷଣ ଉପକରଣ ଥିଲା। ସେହି ଶିକ୍ଷଣ ଉପକରଣକୁ ବ୍ୟବହାର କରି ମୁଁ ତାଙ୍କର ବ୍ୟବହାରିକ ଜ୍ଞାନ, ସାଂଖ୍ୟିକ ଜ୍ଞାନ ଏବଂ ଭାଷା ଜ୍ଞାନରେ କେତେ ଦକ୍ଷତା ସେମାନେ ହାସଲ କରିଛନ୍ତି, ତାହା ଜାଣିବା ପାଇଁ ଚେଷ୍ଟା କଲି ଏବଂ ଦେଖିବାକୁ ପାଇଲି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟର ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ସେମିତି କହିବ। ଯୁକ୍ତାକ୍ଷର, ମାତ୍ରା, ଫଳା ସବୁ ଜାଣିଛନ୍ତି। ସଂଖ୍ୟା ଜ୍ଞାନ ବି ବହୁତ ସୁନ୍ଦର ଭାବରେ ଜାଣିଛନ୍ତି ଏବଂ ତୃତୀୟର ପିଲା ପ୍ରଥମରୁ 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇସାରିଛନ୍ତି। ଦ୍ୱିତୀୟର ପିଲା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇଛନ୍ତି। ତୃତୀୟର ପିଲାକୁ ସଂଖ୍ୟା ଉପରେ ମୁଁ ବିଭିନ୍ନ ସଂଖ୍ୟା ଡାକିଲି, ତାକୁ ଅଙ୍କରେ, ଅକ୍ଷରରେ ଲେଖିବାକୁ କହିଲି ଏବଂ ଖୁସି ହେଲି ଯେ ପିଲା ମୁଁ ଯାହା ଆଶା କରୁଥିଲି, ସେଥିରୁ ଅଧିକ ସେମାନେ ଜାଣିଛନ୍ତି ଏବଂ ସେମାନଙ୍କୁ ସଂଖ୍ୟାର ଯୋଗ, ସଂଖ୍ୟାର ବିୟୋଗ ଟିଏଲ୍ଏମ୍ ମାଧ୍ୟମରେ ମୁଁ ପଚାରିଲି। ବିଭିନ୍ନ ଖେଳ ମାଧ୍ୟମରେ ମୁଁ ପଚାରିଲି। ପିଲାଙ୍କ ଉତ୍ତର ସନ୍ତୋଷଜନକ ଥିଲା। ତାପରେ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀକୁ ମୁଁ ପରିଦର୍ଶନରେ ଯାଇଥିଲି। ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ପ୍ରଥମେ ମୁଁ ସଂଖ୍ୟା ଜ୍ଞାନ ଉପରେ ପିଲାମାନଙ୍କର ଦକ୍ଷତା ମାପିବା ପାଇଁ ଚାହିଁଥିଲି। ସଂଖ୍ୟା ପରିଚୟ, ଏଇଟା କେତେ? ବ୍ୟବହାରିକ ଗଣିତ, ସଂଖ୍ୟାର ଭାଷା, ସାଂଖ୍ୟିକ ଭାଷା ଏବଂ ସଂଖ୍ୟାର ନାମ ପିଲାମାନେ ଭଲ ଭାବରେ ଜାଣିଛନ୍ତି। ଏକକ, ଦଶକ, ଶତକର ପରିଚୟ ସେମାନେ ପାଇସାରିଛନ୍ତି। ଯୋଗ ବିଯୋଗର ଦକ୍ଷତା ସେମାନଙ୍କ ପାଖରେ ଅଛି। ତାପରେ ଭାଷା ଜ୍ଞାନକୁ ମୁଁ ଆସିଲି। ଭାଷା ଜ୍ଞାନରେ ପିଲାମାନେ ଯେକୌଣସି ଶବ୍ଦ ଡକାଇଲେ ମଧ୍ୟ ଯୁକ୍ତାକ୍ଷର, ଫଳା, ମାତ୍ରା ସମ୍ପର୍କିତ ସମସ୍ତ ଶବ୍ଦକୁ ସେମାନେ ଲେଖିପାରୁଛନ୍ତି। ଜଣେ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ବହି ପଢ଼ାଇଲି। ବହି ମଧ୍ୟ ସେମାନେ ଭଲ ଭାବରେ ପଢ଼ୁଛନ୍ତି। ତେଣୁ ଆଜି ଯେଉଁ ରଜାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସିଥିଲି, ତାଙ୍କର ଛାତ୍ରଛାତ୍ରୀଙ୍କ ଉପଲବ୍ଧି ଉପରେ ମୁଁ ଆଜି ଖୁସି ହେଲି।